ଶୁଣୁ ବୋଉ, ଆମେ ଆଉ ତୋ ସହିତ ଆଡ଼ଜଷ୍ଟ କରିପାରିବୁନି। ତୋର ସବୁ କଥାରେ ରକଠକ୍। ଖୁସି ଆଉ ତୋ ସହିତ ରହିପାରିବନି। ଆମେ ବାହାରେ ଗୋଟେ ଘର ଭଡ଼ା ନେଇଛୁ, ଆମେ ସେଠି ରହିବୁ। ହଁ, ମଝିରେ ମଝିରେ ତୋତେ ଦେଖା କରିବା ପାଇଁ ଏଠିକି ଆସିବି। ପୁଅ, ମୁଁ ଏ ଘରେ ଏକୁଟିଆ କେମିତି ରହିବି? ତମମାନେ ମୋତେ ଛାଡ଼ିକି ଯାଅନି ରେ, ନହେଲେ ମୋତେ ବି ତମମାନଙ୍କ ସାଙ୍ଗରେ ନେଇଯାଅ। ବନ୍ଦ କର ତମ ସେ କୁମ୍ଭୀର କାନ୍ଦଣା। ଆରେ, ତମେ କେମିତି ରହିବ ତମ କଥା ତମେ ଜାଣିଥିବ। ଆଉ କୋଉ ଧନ ସମ୍ପତ୍ତି ରଖିଦେଇଛ ଯେ ସାରା ଜୀବନ ଆମେ ତମକୁ ଏଠି ପୋଷୁଥିବୁ? ହଉ ରେ ବାପା, ତମେ ଦି ଜଣ ଯୋଉଠି ବି ରୁହ, ଖୁସିରେ ରୁହ, ଭଲରେ ରୁହ। ଆଉ ଯୋଉଦିନ ତମମାନେ ବାପା ମା ହବ, ସେଇଦିନ ଏ ବୁଢ଼ୀର ଲୁହର ମୂଲ୍ୟ ତମର ଠିକ ବୁଝିପାରିବ। ବନ୍ଦ କର ତୋର ସେ କୁମ୍ଭୀର କାନ୍ଦଣା। ଆସ ଖୁସି। ଓହୋ, ଫାଇନାଲି ସେ ଘରୁ ଆମେ ପଳେଇ ଆସିଲୁ। ଏବେ ସେ ବୁଢ଼ୀ ସହିତ ମୋତେ ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବନି। ଏବେ ମୁଁ ଟିକେ ଶାନ୍ତିରେ ରହିବି। ଏ ଖବରଟା ମୁଁ ଟିକେ ବୋଉକୁ ଦେଇଦିଏ, ସେ ଶୁଣିଲେ ବହୁତ ଖୁସି ହବ। ହଁ ଝିଅ, କହ। ଜାଣିଛୁ ବୋଉ, ଗୋଟେ ଖୁସି ଖବର ଅଛି। ଫାଇନାଲି ସେ ବୁଢ଼ୀକୁ ଛାଡ଼ି ଏବେ ଆମେ ନୂଆ ଘରକୁ ଆସିଯାଇଛୁ। ହଉ ହଉ, ତୁ ଭାଇକୁ ଫୋନ ଦେଲୁ, ମୁଁ ତାକୁ ଟିକେ ଖୁସି ଖବରଟା ଜଣେଇ ଦିଏ। ଝିଅ, ତୋ ଭାଇ ବି ମୋଠୁ ଅଲଗା ହେଇଯାଇଛି। ସିଏ ତା ସ୍ତ୍ରୀକୁ ନେଇ ବାହାରେ ଭଡ଼ାରେ ରହୁଛି। ଯେମିତି କର୍ମକୁ ସେମିତି ଫଳ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ।